କି ସୁନ୍ଦର ଦୃଶ୍ୟ, କି ସୁନ୍ଦର ସବୁଜ। ଏ ଧାନ କ୍ଷେତକୁ ଦେଖିଲେ ମନ ପୁରା ନାଚି ଉଠୁଛି। ଦେଖୁଛୁ ରେ ପୁଅ, ଦେଖୁଛୁ? ହଁ ଦାଦା, ମୁଁ ଦେଖିପାରୁଛି। ଆପଣଙ୍କ ସମୟରେ ତାଳ ଏବଂ ନଡ଼ିଆ ଗଛ ଥିଲା। ଏଇ ଦେଖ, ଇଏ ଗଡ଼ଗଡ଼ୁ ଗ୍ରାମ। ଏଇ ଗ୍ରାମ ପାଖରେ ଗୋଟେ ସୁନ୍ଦର ପାର୍କଟି ଅଛି। ଏ ପାର୍କ ମଧ୍ୟରେ ଗୋଟେ ସୁନ୍ଦର ପାହାଡ଼ ଅଛି। ପାହାଡ଼ ଉପରେ ସୁନ୍ଦର ମନ୍ଦିରଟି ଅଛି। ସେଇ ମନ୍ଦିରଠୁ ଅଳ୍ପ କିଛି ଦୂରରେ ଏକ ରାଜୁଆ ନଦୀ ବୋହି ଯାଇଛି। ସେଇ ରାଜୁଆ ନଦୀ ପାଖରେ ଆମର ସୁନ୍ଦର ଗଡ଼ଗଡ଼ୁ ଗ୍ରାମର ସୁନ୍ଦର ସୁନ୍ଦର ଦୃଶ୍ୟ। ମନମୋହିତ ରୂପ, ମନମୋହିତ। ହଁ ଦାଦା, ମୁଁ ଦେଖିପାରୁଛି। ପ୍ରତିଦିନ ସନ୍ଧ୍ୟାରେ ଲୋକ ଏଠାକୁ ଆସି ଏହାର ମଜା ଉପଭୋଗ କରୁଛନ୍ତି ଦାଦା। ଦେଖୁଛୁ, ଦେଖୁଛୁ ପୁଅ, ଏଇ ଯୋଉ ତାଳ ଗଛରେ, ଖଜୁରୀ ଗଛରେ ଚଢ଼ି କ'ଣ ପାଇଁ ଲୋକମାନେ ସେତେବେଳେ ଯୁଗରେ କି ମଜା ନେଉଥିଲେ। ସେ ଖଜୁରୀ ଦାଡ଼ିର ମଜା, ପଇଡ଼ ପାଣି, କି ସୁନ୍ଦର, କି ସୁନ୍ଦର ଦୃଶ୍ୟ। ଆଗକୁ ଭିଡ଼ିଓ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ କିଛି ପ୍ରୟାସ କରିଛୁ ବାୟୁ ପ୍ରଦୂଷଣ ଦେଖନ୍ତୁ ଏବେ ଗଡ଼ଗଡ଼ବୁଟ ଗ୍ରାମ କିପରି ଅବସ୍ଥାରେ ଅଛି। କ'ଣ ଚାଲିବାକୁ ମୋର ବଳ ପାଉନି। ବିଲକୁ କେମିତି ଯିବି? ବିଲକୁ ତ ଦୀର୍ଘ ମାସେ ହେଲା ମୁଁ ଆସିନଥିଲି। ଏ ପିଲାଙ୍କୁ କହୁଛି ଯାହା ଟିକେ ବିଲ ଆଡ଼େ ଯାଇ ଦେଖ, ବିଲରେ ଘାସ ଫାସ ହେଇକି କ'ଣ ହେଲାଣି। ପିଲା ଯିବାର ନାଁ ମତେ ନାହିଁ। ଦେଖାଯାଉ ବିଲର କ'ଣ ଅବସ୍ଥା ଅଛି। ମୁଁ ଯାଏଁ ବିଲ ଆଡ଼େ ଟିକେ ଦେଖିବାକୁ। ଏଇ ବିଲରେ ଖଟିଲେ ଆମେ ଯାହା ଯୋଉଟା ସେଇଥିରୁ ଅମଳ କରିକି ଖାଇବା। ଆଜିକାଲି ପିଲା ସୁକନ, ମଟନ, ବିରିୟାନୀ ନହେଲେ ପିଲାଙ୍କର ଭାତ ଜମଉନି। ଆମେ ସେତେବେଳେ ମାଣ୍ଡିଆ ଯାଉ, ବିଡ଼ି ସିଝା ଖାଇକି ବଞ୍ଚୁଥିଲୁ। କି ଯୁଗ ହେଲା ହେ ପ୍ରଭୁ, କି ଯୁଗ ହେଲା। ଓ ଘାସ ଏତେ ମାତ୍ରା ହେଲାଣି ଯେ କହନି କହନି। ଏ ପିଲାଙ୍କୁ ମୁଁ କହିଲି, ଆରେ ପିଲା ଟିକେ ଯାଇ ସେ ବିଲ ଆଡ଼େ ଦେଖ, ବିଲର ଅବସ୍ଥା କ'ଣ। ମୋର ଚାଲିବାକୁ ବଳ ପାଉନି, ଚାଲିବାକୁ ବଳ ପାଉନି। ବିଲ ଆଡ଼େ ବେଶୀ ହାତ ଦୂରେଇ ଥାଉ। ଏଇ ଯେ ହାତ ହେଲା ଏ କଳି ଯୁଗର ପିଲା। ସେତେବେଳେ ଆମେ ଦୁଇ କୋଳଥ ସିଝା ଖାଇକି ବିଲକୁ ଆସୁଥିଲୁ, ବିଲରେ କାମ କରୁଥିଲୁ। ଏବେ ମୋମୋ, ଚାଉମିନ ନହେଲେ ପିଲାଙ୍କୁ ଭୋକ ହଉନି। ପ୍ରବଳ ଘାସ ହେଇଯାଇଛି। କିଛିଟା ଦିନ ବିଲକୁ କ'ଣ ନ ଆସିଲି, ଘାସ ଗୁରା ପ୍ରବଳ ହେଲାଣି। ଏ ପିଲାମାନଙ୍କୁ ଟିକେ କହିଲି ଦିନେ ଯାଇକି ବିଲ ଆଡ଼େ ଟିକେ ଆସ। ଆଜିକାଲି ଯୋଉ ପିଲା ହେଲେ କହନି କହନି। ଏ କଳି ଯୁଗର ପିଲାମାନେ କହନି କହନି। ବାପା କଥା କ'ଣ ଖାତିର ଅଛି? ଭୀଷଣ ମାତ୍ରାରେ ଖରା ହେଲାଣି। ଆଉ କାମ କରିହବନି। ଓଡ଼ା ତ ବସିଲାଣି ଲୋ ବୋପା ମା। ଏ ଦୂରାନ୍ତର ଗଛ ବି ଗୋଟେ ଦେଖାଯାଉନି। ମୁଁ ଟିକେ ବସିକି ଛାଇ ତଳେ ଯାଇକି ଯିବି। ହେ ପ୍ରଭୁ, ହେ ପ୍ରଭୁ। ରମେଶ, ସେଇଟା ଆଣ, ସେ କାଟା ଆଣ ଇଆଡ଼େ। ଏଇଭଳିଆ ଲୋକ ଯଦି ଗଛ ଆଣିବେ, ଆରେ ଛାଇ ତ ଦୂରର କଥା, ଆମେ ଅମ୍ଳଜାନ କୋଉଠୁ ପାଇବା? ନିଶ୍ୱାସ ବି ଠିକ ସେ ନେଇପାରିବାନି ରେ ଭାଇ। ହେ ପ୍ରଭୁ, ମୁଁ ଛାଇ ଖୋଜୁଛି, ଛାଇ କୁଆଡ଼ୁ ପାଇବି? ଏମିତି ଯଦି ଏ ଗଛ ଆଣିବେ, ଅଳପ ଦିନେ ସଂସାର ସରକାର ହେଇଯିବ, ପୃଥିବୀ ପ୍ରଳୟ ହେଇଯିବ। କ'ଣ ଏ ପରପିଢ଼ି କେମିତି ବଞ୍ଚିବେ? ନିଶ୍ୱାସ ଠିକ ସେ ନେଇ ହେଉନି। ଆଗକୁ କେମିତି ନିଶ୍ୱାସ ନେବେ? ଏ ଗଛ କେତେ କୁଳ ଗଛ ଥିଲା ଆମ ପିଲାବେଳେ। କି ଗଛ, ଏବେ ଗୋଟେ ଗଛ ଦେଖିବାକୁ ସ୍ୱପ୍ନ। କିଏ କଣ୍ଟ୍ରାକ୍ଟର କିଏ କୁଆଡ଼ୁ ଆଉଛି, ଏଠି ବିଲ୍ଡିଂ ହବ। କିଏ କୁଆଡ଼ୁ କଣ୍ଟ୍ରାକ୍ଟର ଆଉଛି, ଏପଟେ ଗୋଟେ ପାର୍କ କରାଯିବ। ଇଏ ସବୁ ଗଛ ହଣା ହବ। ଆରେ ଏମିତି ଯଦି ଗଛ ହଣାଯିବ, ଇଏ କେମିତି ବଞ୍ଚିବେ? ପିଲା ଛୁଆ ସଂସାରରେ କେମିତି ବଞ୍ଚିବେ? ନା, ଆରେ ଏଇ ପିଲାବେଳେ ମୁଁ କେତେ ଡାଳ ବାଙ୍କୁଡ଼ି ଗଛ ପତ୍ର ଭାଙ୍ଗି ଦେଇଛି। ଡାଳ ବାଙ୍କୁଡ଼ି ମୋ ସାଙ୍ଗସାଥି ଖେଳିକି। ଏବେ ଗୋଟେ ଗଛ ଦେଖିବାକୁ ସ୍ୱପ୍ନ। ଖେଳର କଥା ଦୂରେଇ ଥାଉ। ଆରେ ନିଶ୍ୱାସ ବି ସଳକିକି ନେଇ ହେଉନି। ମୁଁ ଛାଇ ଖୋଜି ଖୋଜି ବିଲଠୁ 4 ବାଟି ବିଲ ଡେଇଁକି ଆସିଲାଣି। ଗୋଟେ ଗଛ ବି ଦେଖିବାକୁ ମୋତେ ପାଉନି। ଏଇ ଛୋଟିଆ ଗଛ ମୂଳେ ଟିକେ ଆଶ୍ରୟ ନେଇଛି। ଏ ଗଛ ଯଦି ନଥାନ୍ତା, ମୁଁ ବି ଏ ଗଛ ତଳେ ମୁଁ ଭାବୁଛି ଆଜି ମରିଯାଇଥାନ୍ତି। ଅଂଶୁଘାତ ମୋତେ ହେଇଯାଇଥାନ୍ତା। ନା, ମୋତେ ଗୋଟେ କିଛି ନା କିଛି କରିବାକୁ ହବ। କରିବାକୁ କ'ଣ ହବ? ମୁଁ ଗୋଟେ ଯେମିତି ହେଉନା କାହିଁକି ଗୋଟେ ଗଛ ଲଗେଇବି। ଏ ସଂସାରକୁ ମୁଁ ଗଛମୟ କରିବି। ହଁ, କାଲି ତ ଗୋଟେ ଗଛ ଲଗେଇବି। ଆଉ ଯାଏ, ଗଛ ତ କାଲି ଲଗେଇବି।
এই ପତିଆହାର ବାରିପଟେ ଗୋଟେ ଗଛ ଦେଖିଥିଲି, ଟିଣିଆ ଗଛଟିଏ। ସେଇଆକୁ ନେଇ କାଲି ଲଗେଇବି। ଯେମିତି ହଉ ମୁଁ ଗୋଟେ ଗଛ ଲଗେଇବି। ଗୋଟେ କ'ଣ ମୋ ଜୀବନ ଥିଲା ଯାଏଁ ଅନେକ ଗଛ ଲଗେଇବି। ତାକୁ ପାଣି ପୁଣା ଦେଇ ଛୋଟରୁ ବଡ଼ କରିବି। ହଁ କିଏ କହୁଥିଲେ? ହ୍ୟାଲୋ, ଆପଣ ଦାମୋଦର ବାବୁ କହୁଥିଲେ କି? ହଁ ହଁ ଠିକ ଅଛି। ମୁଁ କଣ ଦାମୋଦର ବାବୁ କହୁଥିଲି। ହଁ, ଆପଣଙ୍କ ନାଁରେ ମୁଁ ବହୁତ କିଛି ଗଛ କିଣା ହଉଛି, ଚାକିଆ ବିଷୟରେ ବହୁତ କିଛି ଶୁଣିଛି ଆପଣଙ୍କ ବିଷୟରେ। ହଁ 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 ଆମେ ଗଛ କଟାଳି। କଣ ହେଲା କି? ଆଜ୍ଞା, ମୁଁ ବରପୁତ୍ର ଜଣେ ବାସିନ୍ଦା କହୁଥିଲି। ଆଜ୍ଞା, ହଁ ଠିକ ଅଛି କୁହନ୍ତୁ। ଆମର ମୋ ଟୋଟାରେ 4-5ଟା ଗଛ ଥିଲା। ହଁ ମୋ ଝିଅର ବାହାଘର, ମୋ ମୁଣ୍ଡ ଉପରେ ବହୁତ ଟେନସନ ମୁଁ ଅଛି। ଆଜ୍ଞା। ଆପଣ ଯଦି ଆସିକି ସେ ଗଛ ଗୁଡାକୁ ଦେଖନ୍ତେ, ହଁ ଆଉ ରେଟ୍ ଟିକେ କରନ୍ତେ ତ ପଇସା ଦେଲେ ମୋ ଝିଅ ବାହାଘରେ ଲାଗିଯାଆନ୍ତା। ହଉ ଠିକ ଅଛି, ମୁଁ ଲେବର ମାନଙ୍କୁ ନେଇକି ତମ ଜାଗାରେ ତାହେଲେ ପହଞ୍ଚିବି ଆଉ। ଆଜ୍ଞା, ଆସନ୍ତୁ କାଲି ଆସନ୍ତୁ, ମୁଁ ଅଛି। ମୋ ଟୋଟାରେ ଥିବି, ଆପଣ ଆସନ୍ତୁ। ଆସିଲା ପରେ ମତେ ଫୋନ କରିବେ, ନହେଲେ ମୁଁ ଆପଣଙ୍କୁ ଫୋନ କରିବି। ଆଜ୍ଞା, କାଲି ଆମ ଗାଁ ମୁଣ୍ଡେ ତମର ଆସିକି ପହଞ୍ଚିଯିବ। ଆପଣଙ୍କୁ ଫୋନ କଲେ ଉଠେଇବେ ଆଉ। ଆଜ୍ଞା ଆଜ୍ଞା। ପ୍ରଧାନ ବାବୁଙ୍କ ସହିତ ତ ମୁଁ କଥା ହେଇଗଲି। ପ୍ରଧାନ ବାବୁ କାଲି ଆସିଲେ ଯେମିତି ହେଲେ ଗଛ ଦେଖିଲେ 10,000ରୁ କମ୍ ହେବ ନାହିଁ ଗଛ। ମୋର 5ଟା ଗଛ ଅଛି, ମିନିମମ୍ 50,000 ହେଇଯିବ। ବ୍ୟାଙ୍କ ରଖିଛି 40,000, ଇଆଡ଼ୁ 50,000। ଆରାମସେ ବାହାଘର ମୋ ଝିଅର ଶେଷ ହେଇଯିବ। ଆରେ ବାବୁ ତ କହିଥିଲେ ଏଇ ଜାଗା ବୋଲି। 5ଟା ଗଛ କାଟିବା। ଆଉ ଅସ୍ତ୍ରଶସ୍ତ୍ର ଆଣିଛଟି? ହଉ ଚାଲ ବୃକ୍ଷ ମାଲିକଙ୍କୁ ଦେଖା କରିବା, ଚାଲନ୍ତୁ। ଆରେ ଏତେ ସୁନ୍ଦର ଜାଗା ମୁଁ ମୋ ଜୀବନରେ ଆଗକୁ କେବେ ଦେଖିନି। ଏଠାରେ ତ ସବୁ ପ୍ରକାର ଗଛ ଅଛି। ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଟିଣିଆ, ଆମ୍ବ, ସବୁ ପ୍ରକାର ଗଛ। ସେ ବୃକ୍ଷ ମାଲିକ କଣ କହୁଥିଲେ 5ଟା ଗଛ ବିକିବେ ବୋଲି। ଆମେ ବାବୁଙ୍କୁ କହି ୟାର ସବୁ ଯାକ ଗଛ ନଣ୍ଡା କରିବା, ଆଉ ତାର ମୂଲ୍ୟବାନ କାଠ ସବୁ ଆମେ କିଣିକି ନବା, ବାବୁଙ୍କୁ ଦବା। ସର୍ଦାର ଏଠି କୋଉ ଗଛର ଦେଖନ୍ତୁ। ଦେଖି କ୍ଷୀର ବାହାରୁଛି। ଏଠି ତ କ୍ଷୀର ବାହାରୁଛି। ଏ ତ ଚନ୍ଦନ ଗଛ। ଆଜ୍ଞା ଆଜ୍ଞା ଭାରତର ସବୁଠାରୁ ମୂଲ୍ୟବାନ ଗଛ। ଆଜ୍ଞା ଆଜ୍ଞା ସେ ମାଲିକ ପାଖରେ ଗଛ ଅଛି। ସେ ମାଲିକ ବି ଜାଣିନଥିବ ଏ କୋଉ ଗଛ। ଆଜ୍ଞା, ଆମେ ସେ ମାଲିକକୁ ପାଲେଇ ତା ଗଛଟାକୁ ହଡପ କରିବାକୁ ପଡିବ। ଆଜ୍ଞା ସର୍ଦାର, ଆଜି ରାତିରେ ଉଠେଇବାକୁ ପଡିବ ତାକୁ। ଦେଖି ଆରେ ଇଏ ବା ଶାଗୁଆନ ଗଛ। ଏ ଗଛରେ ବା ଖଟ, ଫର୍ଣ୍ଣିଚର, ଟେବୁଲ, ଚେୟାର ଏଥିରେ ସବୁ ହବ। ୟାକୁ ବି ନବା। ବସ। ବଗିଚା ଭିତରେ ତମେ ମାନେ ସବୁ କିଏ? ଆମ ମାନଙ୍କୁ ଦାମୋଦର ବାବୁ ପଠେଇଥିଲେ ଗଛ କାଟିବା ପାଇଁ। ଓହୋ, ତମ ମାନଙ୍କୁ ଦାମୋଦର ବାବୁ ପଠେଇଛନ୍ତି। କାଲି ମୁଁ ଫୋନ କରି କଥା ହେଇଥିଲି, ଆସ କିଛି ଗଛ ଦେଖିବାର ଅଛି। ଚାଲନ୍ତୁ। ଆରେ ଏ କେଦାରବାବୁର ଗଛ ଆଣିବାକୁ କାଠିଆ ମାନେ ଆସୁଛନ୍ତି। ଜେଜେ କାଲି ସନ୍ଧ୍ୟାରେ ଠିକ କହୁଥିଲେ, ଦେଖିବା ଏ କାଠିଆ ମାନଙ୍କୁ ଉଚିତ ଶିକ୍ଷା ଦେବାକୁ ହବ। ଆଜ୍ଞା, ଏଇ ଗଛଟା ଦେଖନ୍ତୁ। ଏଇ ଗଛଟା ଆଜ୍ଞା, ଏଟା 3 ଫୁଟ ମୋଟା, ଲମ୍ବଟା 15 ଫୁଟ ହବ। ଏ ଗଛଟା କେତେ ଟଙ୍କା ହବ? ଏ ଗଛଟା ଏଇ ତ ବାବୁ ଆଇଲୁଣି ଆଉ।
ପ୍ରସ୍ତୁତ ଆସନ୍ତୁ ଦେଖିଲେ ଏ ଗଛଟା କେତେ କଣ ରେଟ୍ ହବ ମୁଁ ଜାଣିପାରୁନି ଏଟା କୋଉ ଫର୍ଣ୍ଣିଚର ପାଇଁ ଉପଯୋଗୀ ହବ। ଦାମୋଦର ବାବୁ ଆସିଲେଣି ଆଉ। ଏ ସମୀର ଏଇ ଗଛଟା କି? ଆଜ୍ଞା ବାବୁ ଏଇ ଗଛଟା। ଦାମୋଦର ବାବୁ ଆପଣଙ୍କୁ ତ ମୁଁ କାଲି ଫୋନ କରିଥିଲି, ଆଜ୍ଞା କହିଥିଲି ମୋର ଝିଅ ବାହାଘର ମୁଣ୍ଡ ଉପରେ ଅଛି, ପଇସା ଦେଲେ ମୋ ଝିଅ ବାହାଘରରେ ଲଗେଇବି ମୁଁ। ଆଜ୍ଞା ପଇସା ଦେଲେ ଜଲ୍ଦି ଝିଅ ବାହାଘରରେ ଲଗେଇବି। ଏଇଭଳିଆ ମୋର 5ଟା ଗଛ ଅଛି ଜଙ୍ଗଲରେ, ତ ଠିକ ସେ ଦେଖନ୍ତୁ ଆଉ ରେଟ୍ କରିକି ଫାଇନାଲ କରିକି ଜଲ୍ଦି କାଟିକି ବାବୁ ନେବେ। ରୁହନ୍ତୁ ମୁଁ ମାପି ସାରେ ତାପରେ ଆମେ ରେଟ୍ ଫାଇନାଲ କରିବା। ଧରେ ରଘୁ ଧ ଠିକ ଠାକ ତ ଗଛ ଅଛି। ବାବୁ ମୋଟେଇ ଲେଖନ୍ତୁ ମୋଟେଇ ସାରେ ଆପଣ ଲେଖିବେ। ଆଜ୍ଞା ଡାକ ଡାକ। ଏ ଗଛଟା 3 ଫୁଟ 5 ବାବୁ ଲେଖନ୍ତୁ ମୋଟେଇ ଆର 3 ଫୁଟ 5 ଇଞ୍ଚ ମୋଟେଇ 3 ଫୁଟ 5 ଇଞ୍ଚ। ହଁ ଲମ୍ବୁଟା ଲମ୍ବୁଟା ହଁ 12 ଫୁଟ 2 ଇଞ୍ଚ 12 ଫୁଟ 2 ଇଞ୍ଚ। ଠିକ ଅଛି ଆଉ କେତେ? ହାଇଟ ମାପି ଦେଲେ। ହଁ ଗଣ୍ଠି ରହୁଛି ଆର ଗଣ୍ଠିଟା ଏକ୍ସଟ୍ରା ପାର୍ଟ ପକେଇଦବା କଣ? ଏକ୍ସଟ୍ରା ପାର୍ଟ ପକେଇଦବା ତାର ଆଉ। ଆରେ ଇଏ କଣ ହଉଛି ତମକୁ କିଏ ଅନୁମତି ଦେଲା ଛାଡ଼ିବାକୁ? କୋଉ ଦେଖ ଆରେ ତୁ କିଏ ବେ? ମୋ ଗଛ ମୁଁ ଆଣିଲି, ମୋ ଝିଅ ବାହାଘର ମୋ ମୁଣ୍ଡ ଉପରେ ଅଛି, ତୁ କଣ ଜାଣିଛୁ? ପଇସା ଦବୁ ମୋ ଝିଅର ବାହାଘର? ତୁ କିଏ? ଦାଦା ତମେ ତ ଆମ ଗାଁର ଜଣେ ଉଚ୍ଚ ଶିକ୍ଷିତ ଲୋକ, ଏମିତି ଏ ଗଛ ଆମକୁ କେତେ ସାହାଯ୍ୟ କରେ ତମେ ସବୁ ଜାଣିଛ, ତମେ କିପରି ଏହା କରିପାରିଲ? ଆରେ ଗଛ ସାହାଯ୍ୟ କରେ କି ନ କରେ ସେଇଟା ବଡ କଥା ନୁହଁ, ମୋ ଝିଅର ବାହାଘର ମୋ ମୁଣ୍ଡ ଉପରେ ଅଛି, ତୁ ପଇସା ଦେଇପାରିବୁ? ଆରେ ମୁଁ ତମକୁ ପଇସା ଦେବି? ତମ ପୁଅ ପରା ସଫ୍ଟୱେର ଇଞ୍ଜିନିୟର, ହରିୟାଣାରେ କଣ ଏବେ ଲକ୍ଷେ ଦରମା ପାଉଥିଲେ ପୁଣି କଣ ବଢିଛି? ତମକୁ ପୁଣି କିଏ ପସନ୍ଦ କରିବ? ପଇସାର ସର୍ଟେଜ ପଡିଲା, ମୋ ଝିଅର ବାହାଘର, ତ ମୋ ତୋଟାରୁ ମୁଁ ଗଛ ବିକିଲି। ତୁ ଏଡ଼ିକି ପିଲା ହବୁନୁ? ତୁ ଦୁନିଆ ବିଷୟରେ କଣ ଜାଣିଛୁ? ତୋ ବାପା ମୋ ସାଙ୍ଗରେ ସାଙ୍ଗ ହେଇକି ବୁଲୁଥିଲା, ତୁ ଦୁନିଆ ବିଷୟରେ କଣ ଜାଣିଛୁ? ହଁ ଦାଦା ତମେ ଠିକ କହୁଛ ସତ, ମୁଁ ତମଠୁ ସାନ, କିନ୍ତୁ ଦାଦା ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ତମେ ବଡ ଲୋକ ହେଇ ମଧ୍ୟ ଏତେ ଛୋଟ କାମ କରିନଥାନ୍ତ। ହଁ ଦାଦା ତମେ ବହୁତ ବଡ ଲୋକ, ତମେ ମୋଠୁ କେତେ ବଡ ତା ମୁଁ ଆକଳନ କରିପାରିବିନି, କିନ୍ତୁ ତମେ କୋଉ କାମ କରୁଛ? ଏଇ ଛୋଟିଆ କାମ କରୁଛ, ଏଇ ଆମକୁ ଅକ୍ସିଜେନ ଦିଏ, ଏଇ ଆମ ଏନଭାୟରମେଣ୍ଟ ରେ କାର୍ବନ ଡାଇଅକ୍ସାଇଡ ନେଇକି ଆମକୁ ଏତେ ଉପଯୁକ୍ତ ପରିବେଶ ଦିଏ, ଏଇ ଆମକୁ ଫର୍ଣ୍ଣିଚର ଦିଏ, ଏଇ ଆରି ଉପରେ ବାବୁ ଶୁଣନ୍ତି, ପଚାରି ବୁଝିଲ ଟିକେ ବାବୁଙ୍କୁ। ରିସେଣ୍ଟଲି ତମ ସାହି ଲକ୍ଷ୍ମଣ ଜେଜ ବିଲକୁ ଯାଇଥିଲେ, ଚେତା ଶୂନ୍ୟ ହୋଇ ବିଲରେ ପଡି ରହିଥିଲେ। ଏବେ ସେଭଳିଆ ବୃଦ୍ଧ ଲୋକ ମତେ କହିଛନ୍ତି ଯେ ନାତି ଆମେ ସାଙ୍ଗ ହୋଇ ଗଛ ଲଗାଇବା, କିନ୍ତୁ କଣ ତମେ ତାଙ୍କ ପୁଅ ବୟସରେ କଣ କରୁଛ? ଏ ଛୋଟିଆ କାମ କରି ଗଛଟିକୁ ବିକୁଛ। ଦିକ୍ ଦିକ୍ ତମ ମଣିଷ ପଡିବାକୁ ଦିକ୍। ଏମିତି ଯଦି ଗଛ ବିକିଲେ ଝିଅ ବାହାଘର ହେଇଯାନ୍ତା, ଏନଭାୟରମେଣ୍ଟରେ ଆମେ ଗଛ ଦେଖନ୍ତୁନି, ଚାରିଆଡେ ପଲ୍ୟୁସନ ହିଁ ପଲ୍ୟୁସନ। ଏ ଯୁଗରେ କମ୍ପାନୀ କେତେ ବଢିଲା, ଫ୍ୟାକ୍ଟ୍ରି କେତେ ବଢିଲା, ଆମେ ତ ଏତେ ସ୍ୱଚ୍ଛରେ ଏତେ ଶାନ୍ତିରେ ଟିକେ ଯୁକ୍ତି ବି କରିପାରିନଥାନ୍ତେ। କଣ କହିବ ସେ ଏଡ଼ିକି ପିଲା ହବନି? ଜାଣୁନା ବାବୁ, ତମ ଝିଅ ବାହାଘର 10-12ଟା ଗଛ ଯଦି ବିକିଲେ ମିଠା ଗଛ କରିବ ନା, ଭଦ୍ର ଲୋକ କଣ କହିବେ, 5 ଜଣ କଣ କହିବେ? ଆରେ ସିଏ ଏଡ଼ିକି ବକଟେ ପିଲା, ସିଏ କଣ କହିବ? ସିଏ ଯେତେବେଳେ ଛୋଟ ହେଇକି ବୁଲୁଥିଲା, ଗାଁରେ ଖେଳୁଥିଲା, ତାକୁ ମୁଁ କୋଳେଇ କାଖି ବଡ କରିଛି, ସିଏ ଆସିକି ମୋ ଉପରେ କଥା କହିବ? ବାବୁ ଏତିକି ବେଳେ କାଠ ବିକି ଦିଅ, କାଠ ରେଟ୍ କମି ଯାଇପାରେ, ଫର୍ଣ୍ଣିଚର ଆଗକୁ ଅଧିକ ହଉଛି। 10-12ଟା ମୂଲ୍ୟ ଆଣିକି ଖଟେଇବି, ଜଲ୍ଦି ଖସେଇ ଦିଅ। 10-12ଟା ମୂଲ୍ୟ ଆଣିକି ପକେଇକି କାଲି ସକାଳକୁ ପାକଳ କରବା କାଟ, ତମର ପଇସା ଦରକାର, ଝିଅ ବାହାଘର ଜାଣିଲୁ? ତୁ ସାମାନ୍ୟ କାଠୁଆ କାଠି କଣ କରୁଛୁ ବେ? 10-12ଟା ଲୋକ ଲଗେଇବୁ ଦେଖି, ଗଛ କଣ ଏଠୁ ଗୋଟାଏ ପତ୍ର ବି ତୁ ନେଇପାରିବୁନି, ରାତାରାତି ତ ସବୁ ଲୋକଙ୍କ କଥା ମୁଁ ବୁଝିଦେବି। ହଁ ଦାଦା ତମ କଥାଟା ମୋର ମନେ ରହିଲା, କିନ୍ତୁ ମୁଁ ବଞ୍ଚିଥିଲା ଯାଏ ଯେମିତି ମୋ ପରିବେଶରେ ଟିକା ଦେଇ ପ୍ରଦୂଷଣ ହବାର ନ ଦେଖେ। ଆରେ ଆରେ ଶୀଘ୍ର ଆଣେ, ଯୋଉ ଉପରେ ଥିବ ଟ୍ରାକ୍ଟର ଆସିବ ନା, ଶୀଘ୍ର ଆଣେ। ଓହୋ ସେ ଉପରେ ନେଇଥିବ। ଆରେ ଜଗୁ ଜଳିଆ ବେଗିରି କାମ ସାର, ଆଉ କାମ ସାରିବା ନା ଆମେ ଏଠି ରାତି ଯାକ ରହିବା, ବେଗିରି କାମ ସାର। ଆଉ ଜଳିଆ ତୁ ବାବୁଙ୍କୁ ଫୋନ କରେ, ବାବୁ ଗାଡି ପଠାନ୍ତୁ, ଆମେ କାଠ ନେଇକି ଶୀଘ୍ର ଯିବା ଏଠୁ। ବହୁତ ଖରା ହଉଛି।
টাকা টানি এনে গোটে এ সেমা সবটে হ আর দে দাও ମାଲଟା ପେମେଣ୍ଟ କରିଦେ ଚାନ୍ଦା ଆମର ପକେଇଲ ଟି ପକା ବୁଢ଼ା ଲୋକ କେତେ ପରିଶ୍ରମ କରିବ। ଗୋଟେ ଗଛ ଲଗାଇବାକୁ ଘେଡ଼େ ଘେଡ଼େ ଯୁବପିଢ଼ି ବୁଲୁଛନ୍ତି, ଗୋଟେ ଗଛ ଲଗାଇବାକୁ ତାଙ୍କୁ ଟାଇମ୍ ହେଉନି। ହଉ ବୁଢ଼ା ଲୋକ ଗୋଟେ ଗଛ ଲଗେଇବ, ଦେଖାଯାଉ ଟିକେ ଗଛ କିଭଳିଆ ଲୋକଙ୍କୁ। ଏ ଜଗନ୍ନାଥ, ଏଇ ଗଛ ହିଁ ଆମ ଜୀବନ। ଏ ଯୁବପିଢ଼ି ମାନେ ଯଦି ଏତିକି ବୁଝନ୍ତେ ଗଛ କାଟନ୍ତିନି, ନିଜେ ଗୋଟେ ଗଛ କାଟି ଦିଅନ୍ତି। କିଛି ଦିନ ଯାଇଛି ନା ଗୋଟେ ଗଛଠୁ କାଟି ସାରିଲୁଣି। ହଉ ସେ ଗଛଟିକୁ ମୁଁ ଲଗାଇ ଶୁଣିକି ଯାହା ହଉଛି ହଉ। ହେ ପ୍ରଭୁ, ଗୋଟେ ଛାଇ ମିଳୁନି। ବାୟୁମଣ୍ଡଳ ପ୍ରଦୂଷଣ କାହିଁ ହେଉଛି? ଏଇଥିପାଇଁ ହିଁ ହେଉଛି। ଗୋଟେ ଗଛ ଲଗାଇବା ବଦଳରେ ଲୋକଟି ଗଛ କାଟି ଦେଇ ଯାଉଛନ୍ତି। ବୁଢ଼ା ଲୋକ ମୁଣ୍ଡରେ ଏତେ ବୁଦ୍ଧି ହେଉଛି କି ଆଜିକାଲି ଲୋକ କମ୍ପାନୀ କରିବେ, ଗଛକୁ ଯେତେବେଳେ ଘରଦ୍ୱାର କରିଦେଇ ଯାଉଛନ୍ତି। ଘରଦ୍ୱାର ଯେତିକି କରିବା କଥା କର। ଓହୋ, ଏ ପ୍ରଭୁ, ଆମର ଏଇ ଗଛ ହିଁ ଜୀବନ। ଯାଏ ଏ ଗଛର ପୁଣି କାଲି ଆସିକି ମୁଁ ଗଛରେ ପାଣି ଦେବି। ବାରଫର ମୁଚିକି ଆଉ ଯତ୍ନରେ ସବୁ ପାଳିବାକୁ ପଡ଼ିବ। ଆମେ ଏ ଯେଉଁ ଗାଈ ଗୋରୁ ବୁଲୁଛନ୍ତି ଗଛ ଟିକେ ଖାଇଯିବେ। ଓହୋ ପ୍ରଭୁ, ଏ ବୁଢ଼ା କଥା ଚାଲିବାକୁ ହିଁ ବଳ ପାଉନି। ହଉ ଗଛଟାକୁ ମୁଁ ଲଗେଇକି ଆସିଥିଲି 10-15 ଦିନ କି ମାସେ ଖଣ୍ଡେ ହବ। ଆଉ ଯିବାକୁ ନାହିଁ ସେ ଗଛ ପାଖକୁ। ଯାଏ ସେ ଗଛର କ'ଣ ହେଇଛି ଅବସ୍ଥା ମୁଁ ଟିକେ ଦେଖେ। ପାଣି ଫାଣି ଦେଇକି ଯେଉଁ ରେଟ୍ରେ ଖରା ହେଉଛି, କେଉଁଦିନ ସେ ଗଛ ବଡ଼ ହେବ, ଆମକୁ ଏ ବାୟୁମଣ୍ଡଳ ପ୍ରଦୂଷଣରୁ ରକ୍ଷା କରିବ, ଛାଇ ଦେବ, ଅମ୍ଳଜାନ, ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦେବ। ଏ ପ୍ରଭୁ, ଆରେ ଗଛଟା ତ ବହୁତ ବଡ଼ ହେଇସାରିଲାଣି। ହଉ ହଉ, ଗାଈଗୋରୁ ତାକୁ ଖାଇକି ସତ୍ୟାନାଶ କରିଦେଇଛନ୍ତି। ଗଛ ବଡ଼ ହେଇସାରିଲାଣି। ଏମିତି ଗଛ ଯଦି ସମସ୍ତେ ଯୁବପିଢ଼ି ମାନେ ଲଗାନ୍ତେ, କାହିଁ ଏ ଠିକ୍ ଟାଇମ୍ରେ ବର୍ଷା ହୁଅନ୍ତା, ଚାଷୀ କୂଳ ଆଉ ଉନ୍ନତି କରନ୍ତେ। ଏ ଗଛ ନଥିବାକୁ ଠିକ୍ ଟାଇମ୍ରେ ବର୍ଷା ହେଉନି, ଠିକ୍ ଟାଇମ୍ରେ ଶୀତ ଦିନେ ଶୀତ ହେଉନି, ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ଖରା ହେଉନି। ଓହୋ ଗଛ ପ୍ରଭୁ, ହଉ ଠିକ୍ ଅଛି, ଗଛ ମୋ ଠିକ୍ ହେଇଗଲାଣି। Niza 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 দাদা বানাও। হ্যাঁ প্যাকটা বানাচ্ছি। বানাও क्या बना? ये हार्ड होता है। तू नहीं पीसते? तो गामछा रे बोलती रे। আজি গন্ডগোল হইস গন্ডগোলটা আজ করে। হ্যাঁ করিয়া চাচা আজি গন্ডগোল করি দেবা। अरे तू क्या करिस गंडगोल? गंडगोल तो मैं करे। थोड़ा से पी लो निशा होगा तो गंडगोल करिस। हाँ पी लो मुझे बाहर आइस। যাতে খালি মদ পিদি সদাବେଳେ খালি ବାହାରୁ ଯାଇস ଆଇস ଖାଲି ତାହେଲେ ଯୁଦ୍ଧ ମଝିରେ ସଦାବେଳେ ତୁ ଛାଡୁଛୁ। ଯା ବସିକି ବେଗା ଯା आइस रे। ଦେଖେ ଯା कैसा मुसलमान है रे तू। अरे देख रे सांग देख। अरे मुसलमान के तू देख सांग देख। अरे साला हम हिंदू एमती मुसलमान संग देख कैसे मत रहा देख। ए अल्लाह मुझे क्या देखिस? अरे संग देखिस ये बुढ़ा क्या गछ लगेस?
ऐसे ऐसे अरे हमारा फैक्ट्री होगा वहाँ पे, हाँ, जाके पूछो, फैक्ट्री होगा वहाँ पे। जाके पूछो वहाँ पे। ए बुढ़ा ए तू क्या करिस रेडी आसो जंग आसो चलो हमारे फैक्ट्री हुई वहाँ पे क्या गछ लगाई। क्या कर रहे हो, क्या कर रहे हो? ए बुढ़ा ए तू एडी क्या करिस रे बाबू मैंने आपण मैंने कोड़ा आसले इआडे आपण ए बुढ़ा ए तू एडी क्या करिस एडी हमर कंपनी खोलिस माने आपण माने मते बुढ़ा लोग को काई हैरान करछुंती मु तो आपण मानको किछि खेती करिनी मु गोटे गछ लगाइछि ए बाबू माने देखो ये एरिया रे गोटे गछ देखिବାକୁ मिलुनी हम ठीक से निश्वास नहीं पन थे मु बिलु को पहर दिन जाउथली बिलु को जिया भितरे बिलु ठीक से जेबन गछ खोजी खोजी गोटे छाई पाइलिनी सेति गोटे गछ लगाउछि अरे हम वायुमंडल केते प्रदूषण होउछि बाबू माने मु आपनकर किछि भूल करछि आपण माने सेटे मद पिउथिले तो आपण मानू किछि कहनी तो बाबू माने मु गोटे गछ लगाउछि आपण मानकर कंपनी को आगो गछ आगो अरे एई गछ ही हम जीवन एई गछ अछि दिरिका आज ये परिवेश रे हम ठीक से निश्वास नहीं पड़ते ठीक से चलित यही गछ सकाशु यही गछ हमको दिने फूल दौची फल दौची खाइबा को दौची आ कौन आपण मान देवा दरकार गछ पुणी आपण मैंने कहते गछ टे फोपाड़ी देवे मुझे आपण मान नेहुरा आज्ञा सेमती भूल करंतु नहीं क्या करे वीडियो डालने दे बुढ़ा बुझा दे बुढ़ा कर रहा है कि जो पेड़ लगा रहा है जो हमारा वायुमंडल को दूषित कर रहे हो तो बचाने के लिए पेड़ लगाए। हमारा बिल्डिंग कैसे घोड़ा अगर पेड़ लगाए तो ए बुढ़ा तू एडी क्या करछ रे तू कौन की तोड़ दो पेड़ को, तोड़ दो पेड़ को, पेड़ को पेड़ को तोड़ दो। क्या बुढ़ा ए बुढ़ा तू क्या करछ रे बुढ़ा रे क्या होई संग मुंड वल्ला उना रे हम जाकर के कॉलेज में फसल कॉलेज तो केडी कहला मुंड उले थो नहीं सही जे अरे पुओ मुझे गोटे गछ लगे पुओ बारंबार आसिक ये गछ टी फोपाड़ी देले अरे जानना रे पुओ यार नाती पुओ तो नाती को मान अरे नाती ये जानना यही गछ ही आम जीवन यही गछ ही अच्छी अच्छी ठीक से बची निश्वास नौकती ये गछ ही आम जीवन ये गछ अच्छी तरीका फल फूल आम खट अरे पुओ ये शोचती कौटी खटर शोच खाऊँ कौन ये बुढ़ा लोक देखिकी गछ मुझे अभिशाप दूची तुम तीन जन को अभिशाप दूची रक्त मुंड झरी यही गछ दिने आमको चिन्हनी आम ये गछ तुम पाइबनी ठीक से निश्वास नहीं पारबनी तुम मरब तुम मैंने ठीक से निश्वास नहीं पारबनी ठीक से छाई पाइबनी अभिशाप तुम नहीं रहा अभिशाप रहा मोर ये बुढ़ा हमको पिछाव दे काम करनी अभिशाप अरे दुनिया रे जे जते अभिशाप जते से बंचियो बहुत दिन बंचियो से अरे तुम कहछ ए बुढ़ा लगटा अभिशाप पड़ियोनी छी तो मोर से पड़े तुम कहछ पाप गले बड़ मनुष्य हबो बुढ़ा लगटा मुंड पेली देकी मुंड फटई दी पुणी तबे कहछ ए जुगर पाप जे करे से बड़ मनुष्य हबो दिन न दिन ए अभिशाप पड़ियो अरे तू जानिनु ए दुनिया रे जे अधिक पाप करियो से अधिक दिन बुटिबो याद करियो रात अनेक लोग क्या कोई ओ छाड़ो बिल्डिंग करिलो अरे तुम सारे कଳି बुले भाई मोहर किछ समय नहीं जा अरे भाई दिबा पुरपुरा कथा होई गेउची ये जो गछले गथले हम परिपुरी भाई आम पई कारण ये किछ दिन गलो तो मरिबे अरे से देखो केते वयस्क लोक से वयस्क लोक हेई मानसिक भार धरे देवा कथा किंतु से बुद्धिमान काम करी कष्टी को लगौथिले आ तमे कोन कला ठीक कष्टी को पेली देलो ये गछ मु केते फल केते फूल केते छाई देकी रखता छाड़ो तम मूल्य हन लोक बाहरे मोरा समय दबा ए तू हम किया करिस रे अरे जा चल नाती जा भोगिबो मोर अभिशाप ए बुढ़ा जा गाड़ी दो ए आगु चप्पल चीरे दिए की हां चलाओ बोल तो गाड़ी चप्पल हां अरे पूरा रेडी जळा जळुची नहीं गई एक जळुची ए सुबह अरे सांग बन तमे गाड़ी ने जाउछो
ସ୍କୁଲରେ ପଢେଇଥିଲେ ଟି ପରିବେଶ କିପରି ଦୂଷିତ ହୁଏ ତମେ ସାର୍କୁ ଭୁଲି ଯାଉଛ। ସାର୍ ଏତେ ବାୟୁମଣ୍ଡଳ ପ୍ରଦୂଷଣ ଏ ଯୁଗରେ ତ ଗଛ ବି କମି ସାରିଲାଣି ଆଉ ତମେ କଣ ଏଠି ପ୍ଲାଷ୍ଟିକ ଜାଣୁଛ କି ପ୍ଲାଷ୍ଟିକ କେତେ ମାରାତ୍ମକ ଜାଣିଛ? ସାରେ କଣ କହିବ ଆଉ ସାରେ କହିବା କଥା ଏବାଟ କାନରେ କଥା ସେବାଟ କାନରେ ବାହାର କରିବୁ। ସାରେ କଣ କହିବ ତୁ ଏଠି ସୁଧାରିବ। ରାଜା ତୁ କଣ ବାବୁ ତୋ ଭଳିଆ କେତେ ଦେଖିଛୁ ତୁ ଯଦି ବାୟୁମଣ୍ଡଳ ସୁଧାରି ଦେବୁ ଲୋକ କୁହାଯିବେ। ଆରେ ହଁ ରେ ଭାଇ ମୋ କାମ ତ ମନେ ପକେଇଥିଲା ସାର୍ ପଢେଇଥିଲେ ମୁଁ ମନେ ପକେଇଲି କିନ୍ତୁ ତମଠୁ କେତେ ଛୋଟ ପିଲା ଅଛନ୍ତି ସେମାନେ କଣ ଶିଖିବେ? ବାୟୁମଣ୍ଡଳ ତମେ ପ୍ରଦୂଷଣ କରୁଛ ସେମାନେ ବି ପ୍ରଦୂଷଣ କରିବେ। ରାଜା ଆମରି ଭଳିଆ କେତେ ପିଲା ଜାଣୁଛନ୍ତି ବାୟୁମଣ୍ଡଳ ପ୍ରଦୂଷଣ କରୁଛନ୍ତି। ଯା ତାକୁ ଯା ସୁଧାରିବୁ ତାପରେ ଆସିକି ଏଠି ଭାଷଣ ବାଜିବାନି। ହଁ ଭାଇ ମୋ କହିବାଟା ଭୁଲ ହେଇଗଲା ମୁଁ ଆଉ କଣ ତମକୁ ସୁଧାରିବି? ବାୟୁମଣ୍ଡଳ ପ୍ରଦୂଷଣ କରିବ ତମେ ଭବିଷ୍ୟତରେ ଭୋଗିବ ତମ ପରପିଢି ଭୋଗିବେ ସମସ୍ତେ ଭୋଗିବେ। ଆରେ ଯୋଉ ପ୍ରଦୂଷଣ କରୁଛ ଗଛ ଟିକେ କହିଲେ ଲଗାନ୍ତ ସେ ପ୍ରଦୂଷଣ ବି ରହନ୍ତାନି। ହଉ ମୁଁ ଯାଉଛି କୁକୁଳି ଗୋଟେ ଦିଅ ଆଉ ଆଳୁ କିଲେ ଦିଅ। ଇଏ କଣ ଏଇ ଯୋଉ ତାକୁ ନେ ତୁ ନେ ଜଡାଶହ କେତେ? ମୁଁ ସଉଦା ନେବାକୁ ଘରୁ କିଛି ବ୍ୟାଗ ଫ୍ୟାଗ ଆଣିନି କି କିଛି ଜିନିଷ ଆଣିନି ପରିବା ନେବାକୁ। ଯେହେତୁ ତମେ ଦୋକାନ କରୁଛ ଯେମିତି ତମ ପାଖରେ ପଲିଥିନ୍ ଟେ ଦେବ ମତେ ପଲିଥିନ୍ ଦିଅ। କଣ ହେଲା ଗିରି ମୋ ସଉଦା ଦିଅ ମୋ ଘରୁ ଡେରି ହେଲା ଘର ବିଛିକି ଯାଇଛି। ଆରେ ପୁଅ ତ ସଉଦା ଆସିକି ନେ ଏ ପଲିଥିନ ଲୁଚେଇକି ନବୁ ପୋଲିସ ମନା କରିଛନ୍ତି ପଲିଥିନ ବ୍ୟବହାର ହବନି। ତୋ କାଇଦାରେ ତୁ ନେଇକି ଯା ଚଞ୍ଚଳ ଯା ତୋ ସଉଦା ପତ୍ର ସବୁ ହିସାବ ହେଇଗଲା। ତମ ପଇସା ନିଅ ମୁଁ ଯାଉଛି ଘରକୁ। ଆରେ ମହେଶ ଭାଇ ତମେ ଗୋଟେ ଶିକ୍ଷିତ ପିଲା ତମେ ଜରି ବ୍ୟବହାର କରୁଛ। ଗଭର୍ଣ୍ଣମେଣ୍ଟ କେତେ ରୁଲ ରେଗୁଲେସନ କରି ଜାଣିଛ ଟି? କାହା ପାଖରେ ଜରି ଆଇଲ? ଇଏ ଜରି ଗଭର୍ଣ୍ଣମେଣ୍ଟ ଏତେ ଚେଷ୍ଟା କରୁଛି ରଖିବା ପାଇଁ ଇଏ ଦୀର୍ଘ ବର୍ଷ ପଡି ରହୁଛି ପୃଥିବୀରେ ମିଳୁଛି। ତମେ ନିଜେ ବିଷୟରେ ପଢିଥିବ ତମେ ପୁଣି ଜରି ଆଣିଛ ଘରୁ ଗୋଟେ ସାମାନ୍ୟ ବ୍ୟାଗ ଆଣି ପାରିଥାନ୍ତ। ଏତିକି ସଉଦା ହଉ କି ଏତେ ସଉଦା ହଉ କିନ୍ତୁ ଗୋଟେ ବ୍ୟାଗ ଆଣ। ଆରେ ଏତେ ଛୋଟ ଛୋଟ ଜରି ଏତେ ଛୋଟ ଛୋଟ ଜିନିଷ ପାଇଁ ଯଦି ଆମେ ଜରି ବ୍ୟବହାର କରିବା ପିଲାମାନେ କଣ କରୁଛନ୍ତି ଏହାକୁ ନେଇକି ଜାଳୁଛନ୍ତି ଆଉ ୟାର ବାୟୁ ପ୍ରଦୂଷଣ ହୋଇକି ଆମ ଶରୀର ସମସ୍ତର କ୍ଷତିଗ୍ରସ୍ତ କରୁଛି। କାହା ଶରୀର କ୍ଷତିଗ୍ରସ୍ତ ହଉନି? ସବୁ ବର୍ଷ ମେଡିକାଲରେ ଏତେ ସେ ମେଡିକାଲରେ ସେତେ କେତେ ମେଡିକାଲ ମୁଁ ତ ଜାଣିନଥିବି ଯୋଉଥିରେ ଏତେ ରୋଗୀ ପଡିଛନ୍ତି। ଆଉ ତମେ କଣ କରୁଛ ସାମାନ୍ୟ ଛୋଟ ଛୋଟ ଜିନିଷ ପାଇଁ ବି ଜରି ବ୍ୟବହାର କରୁଛ। କିଏ କଣ ତମକୁ ଜରି ଦବାକୁ? କିଏ କଣ ଜରି ଦବାକୁ? ଆରେ ଭାଇ ମୁଁ ତ ତାକୁ ମନା କରୁଛି ଏ ତ ଜବରଦସ୍ତ ନଉଛି ଆଉ ମୁଁ ଦେଖୁଛି ଜରି ଚଳପ୍ରଚଳ ହଉନି ଆଉ ପୋଲିସ ମାନେ ବନ୍ଦ କରିଛନ୍ତି ତଥାପି ସେ ମାରିଲାନି ପେଲି ହେଇକିରି ନେଇକି ଆଉ ମୋର ଉପାୟ କଣ? ମୁଁ ତ ବେପାର କରିବା କଥା। ବଡାବା ଆପଣ ବହୁତ ବୟସ୍କ ଲୋକ ଆପଣ ଜାଣିଥିବେ ଜରି ଆମର କେତେ ପ୍ରଦୂଷଣ କରୁଛି। ଆଉ ଯଦି ଆପଣ ଦେଖୁଛନ୍ତି ଯେ କିଛି ଲୋକ ବ୍ୟାଗ ଆଣୁନାହାନ୍ତି ତାହେଲେ ତାକୁ ସଉଦା ଦିଅନ୍ତୁନି କାରଣ 5-10 ଟଙ୍କା ପାଇଁ ହଜାର ହଜାର ଲୋକଙ୍କ ଜୀବନ ଚାଲି ଯାଉଛି। ଏଇ ସାମାନ୍ୟ ଜରିରେ କେତେ ପ୍ରଦୂଷଣ କେତେ ରୋଗ କେତେ କଣ ଲୁଚିକି ଅଛି କାହାକୁ ଦେଖାଯାଉନି। ତାକୁ ମନା ହେଇଛି ଆଉ ସେ ପୁନର୍ବାର ଏ ପ୍ରକାର ହବନି ଆଉ ସଚେତନ ହେବେ ସବୁମାନେ ଆଉ ଜରି ଦିଆଯିବନି। ହଉ ବଡାବା ଆପଣ ମାନଙ୍କ ଭିତରେ ଲୋକ ମିଶିଲେ ପୃଥିବୀ କେତେ ଗୁଣ ସଫା ହେଇପାରିବ। ଆଉ ପ୍ରାୟ ଲୋକ ତ ଏବେ ବ୍ୟାଗ ଆଣିକି ଆସୁଛନ୍ତି କିନ୍ତୁ ଯୋଉମାନେ ବ୍ୟାଗ ଆଣୁନାହାନ୍ତି ମତେ ତ ଜରି ଦେବା ଠିକ ନୁହଁ। ହଉ ଏବେ ତ ଗଛ ବି ସେମିତିରେ ଦେଖିବାକୁ ମିଳୁନି ପ୍ରଦୂଷଣ ବି ବଢି ସାରିଲାଣି। ପିଲାମାନେ ଏଇ ଜରି ନେଇକି ଜାଳି ଦଉଛନ୍ତି ବହୁତ ପ୍ରଦୂଷଣ କରୁଛନ୍ତି। ହଉ ଯୋଉମାନେ କିଛି ବ୍ୟାଗ ଆଣୁନାହାନ୍ତି ମୋର ବିନୀତ ଅନୁରୋଧ କରୁଛି ତାଙ୍କୁ ସଉଦା ଟିକେ ବନ୍ଦ ରଖିବେ ସେ ଘରୁ ପୁଣି ନିଶ୍ଚୟ ବ୍ୟାଗ ଆଣିବେ। साला दारू का निशा नहीं चढ़ रहा है हम क्या करते हम दोस्त है ये तो साला मर गई हमें भी क्या करी रे ଶଳା ତମେ ତା ସହିତ ମିଶିଥିଲ ବୁଢ଼ାଟା ପେଲିଥିଲି ମାରିଗଲା ତାରି ଅବସାନ ତମରି ଉପରେ ପଡ଼ୁଛି। ତୁ ବି ମରିବ କେତେ ଦିନ ତୁ ବି ମରିବୁ ତୁ ବଞ୍ଚିବୁନି ତାଙ୍କ ସାଥିରେ ମିଶିକି ଏମିତି ଅନ୍ୟାୟ କଲେ ମରିବ ସବୁ ମରିବ। ତମରୁ ତୁ ଯିବୁ ଯାବେ ସିଆଡେ ବାଞ୍ଛା ମତେ ମର ରେ ବିରସିନ ହେଲେ ଦେଶୀ ରେ ବିରସିନ ମୁଁ क्या କରିଛି ମୁଁ ନିଶ୍ୱାସ ନେଇ ପାରି ମୁଁ ବି ନାହିଁ ପଡିଗଲା ଗଛ ପାଣି ପାଣି